हेलो एवरीवन वेलकम टू एलर्जी क्लासेस आज आउँदै प्लस टु सेकंड इयर होम साइंस र कि वान् आवर डिस्कशन डिसकसन ओके देखो देखाक बहुत बहुत रहिबो इम्पोर्ट्यान्ट एग्जाम पा प्रथम क्वेसन होछि मतृद्ध पान करबा शिशुर डेस अधिकार देखो मतृध पान करबा शिशुर डेस अधिकार ना जन्मगत अधिकार कोन हो आन्सर जन्मगत अप्सन करेक्ट आन्सर ओके तापर नेक्स्ट क्वेसन को मतृध पान करबा शिशुर जन्मगत अधिकार नेक्स्ट क्वेसन हौ ଜନ୍ମ ହେବା ସମୟରେ ଶିଶୁର ଯେଉଁ ଯତ୍ନ ନିଆଯାଏ ତାହାକୁ କଣ କୁହାଯାଏ ଦେଖ ଜନ୍ମ ହେବା ସମୟରେ ଶିଶୁର ଯେଉଁ ଯତ୍ନ ନିଆଯାଏ ତାହାକୁ କଣ କୁହାଯାଏ ନା ଇଣ୍ଟ୍ରାନାଟାଲ କେୟାର ବୋଲି କୁହାଯାଏ ଓକେ ଜନ୍ମ ସମୟରୁ ଶିଶୁ ଶରୀରରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ରହିଛି ତାହାକୁ ଡେଶ ରୋଗ ପ୍ରତିରୋଧକ ଶକ୍ତି କୁହାଯାଏ ଦେଖ ରାସାୟନିକ ଭୌତିକ ସେମିତି ତ କିଛି ନୁହେଁ ଆମର ଦିଟା ଜିନିଷ ରହିଛି ଗୋଟେ ହେଲା ପ୍ରାକୃତିକ ଆଉ ଗୋଟେ ହେଲା କୃତ୍ରିମ তো প্রাকৃতিক রোগ প্রতিরোধক শক্তি কুয়া যে জন্ম সময় আউ গোটে জিনিস যেটা কি মাতৃধর ফাস্ট যে আসলে কোন কোলেস্ট্রম কোলেস্ট্রো খাইয়া দ্বারা যে প্রতিরোধক শক্তিটা হচ্ছে সেইটা মধ্যে আমার প্রাকৃতিক গলা কৃত্রিম কহিলা যেটা টিকা দ্বারা হয়ে থাকে আমি বিভিন্ন টিকা দ্বারা যে কৃত্রিম রোগ প্রতিরোধক শক্তি সৃষ্টি করতেও সেটা কেউ কৃত্রিম কহা হল ঠিক আছে নেক্সট নেওয়া বিসিজি টিকা শেষক ডেস রোগ রক্ষা করে দেখো বিসিজি টিকা হলো আমার যক্ষ্মা রোগ রক্ষা করে ও রোগ রক্ষা করে ଯକ୍ମା ରୋଗରୁ ରକ୍ଷା କରେ ଶରୀରରେ ରୋଗର ପ୍ରତିପିଣ୍ଡ ମାଧ୍ୟମରେ ସୁରକ୍ଷା ସୃଷ୍ଟି କରିବା ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ ଶରୀରରେ ଦେଖ ରୋଗର ପ୍ରତିପିଣ୍ଡ କହିବା ଅର୍ଥ କ'ଣ ଏଣ୍ଟିବଡ଼ି ଦ୍ଵାରା ହେଲା ରୋଗର ପ୍ରତିରୋଧ ମାନେ ହେଲା ଏଣ୍ଟିବଡ଼ି ଦ୍ଵାରା ଏଣ୍ଟିବଡ଼ି ମାଧ୍ୟମରେ ସୁରକ୍ଷା ସୃଷ୍ଟି କରିବା ପ୍ରକ୍ରିୟାକୁ ଆମେ କ'ଣ କହିବା ଟିକାଦାନ କହିବା ଓକେ ଟିକାଦାନର ଡେଫିନେସନ୍ ମଧ୍ୟ ମନେ ରଖ ଆମେ ବିଭିନ୍ନ ରୋଗର ପ୍ରତିପିଣ୍ଡ ସୃଷ୍ଟି କରିକି ଆମେ ରୋଗଟାକୁ ଅଟକେଇବାକୁ ଯେଉଁ ଚେଷ୍ଟା କରୁଛେ ଏଇଟା କହିବା ଆମେ ଟିକାଦାନ କେଉଁଟି କିଶୋରାବସ୍ଥାର ପ୍ରଥମ ଅବସ୍ଥା ଦେଖ କିଶୋର ଅବସ୍ଥାର ପ୍ରଥମ ଅବସ୍ଥା ହେଉଛି ଆମର ଯୌବନ ଅବସ୍ଥା ଓକେ କ'ଣ ହେବ ଯୌବନ ଅବସ୍ଥା ତାପରେ ନେକ୍ସଟ ନିମ୍ନତ ମଧ୍ୟରୁ କେଉଁଠି ଶରୀରର ପ୍ରତିରକ୍ଷାକାରୀ ପୁଷ୍ଟି ଶରୀରର ପ୍ରତିରକ୍ଷାକାରୀ ଦେଖ ଆମର ଯେଉଁ ପୁଷ୍ଟିସାର ଆଉ ଧାତୁ ସାର ଏଗୁଡ଼ିକ କ'ଣ କରୁଛନ୍ତି ନା ବନେଇବା ପାଇଁ ସାହାଯ୍ୟ କରୁଛନ୍ତି ଓକେ କୋଷ ଗଠନ ଶରୀର ଗଠନରେ ସାହାଯ୍ୟ କରୁଛନ୍ତି ଓକେ କିନ୍ତୁ ଆମକୁ ପ୍ରତିରୋଧକ ହେଇଛି ତେଣୁ ଆନ୍ସର ହେବ ଜୀବ ସାର ଆଉ ଧାତୁ ସାର ଜୀବ ସାର ଆଉ ଧାତୁ ସାର ଆମର ଶରୀରର ପ୍ରୋଟେକ୍ସନ୍ କରନ୍ତି ରୋଗ ଏସବୁ ଦାୟୁ ଏଗୁଡ଼ାକ ଅଭାବ ହେଲା ବିଭିନ୍ନ ପ୍ରକାର ରୋଗ ହେଇଥାଏ ହେଲା ଏଠୁ ଆମର ଆନ୍ସର ହେଇଯିବ କଣ ଅପସନ୍ ବି ଓକେ ଅପସନ୍ ବି ହବ କରେଟ ଆନ୍ସର ସେତ ସାର ସ୍ନେହ ସାର ତ ଆମକୁ ଶରୀରକୁ ଶକ୍ତି ଯୋଗାଇଲେ ଜଳ ଖାଦ୍ୟ ରକ୍ଷାଂଶ କଣ କରିଥାନ୍ତି ଆମ ଶରୀରର ବାଲାନ୍ସ କରିଥାନ୍ତି ଅର୍ଥାତ କହିବାକୁ ଗଲେ କଣ ଶରୀରର ପରିଚାଳନା ଠିକ ଭାବେ କରିଥାନ୍ତି ଆଉ ଜଳ ଆଉ ଖାଦ୍ୟ ରକ୍ଷାଂଶ ନ୍ୟାଚରାଲ ଦୁଇଟି ମୌଳିକ ଶର୍କରାର ସଂଯୋଗରୁ ଡେସ୍ ଉତ୍ପନ୍ନ ହୁଏ ଦେଖ ଦୁଇଟା ମୌଳିକ ଶର୍କରା ମୌଳିକ ଶର୍କରାକୁ ଆଉ କଣ କୁହାଯାଏ ଏକ ସର୍କରା କୁହାଯାଏ ସରଳ ଶର୍କରା କୁହାଯାଏ ଆଉ ମନୋସାକରାଇଡ଼ ବୋଲି ମଧ୍ୟ କୁହାଯାଏ ଓକେ ତ ଦୁଇଟା ମନୋସାକେଡ଼ ମିଶିକି ଆମର କେଉଁଥିରେ ପରିଣତ ହୁଅନ୍ତି ନା ଡାଇସ ଆକାରରେ ପରିଣତ ହୁଅନ୍ତି କ'ଣ ହୁଅନ୍ତି ଡାଇସ ଆକାରାଇଡ଼ ହେଲା ଡାଇସାକାଇଡ଼ ମାନେ କ'ଣ ଦୁଇ ଶର୍କରା ଠିକ ଅଛି ନେକ୍ସଟ କୋଶ୍ଚନ ନେକ୍ସଟ କୋଶ୍ଚନ ହେଲା କାହାର ଅନ୍ୟ ନାମ ଇକ୍ ସର୍କରା ଦେଖ ଇକୁ ଶର୍କରାର କାହାର ନାଁ ଅନ୍ୟ ନାଁ ହେଲା କୁକ୍ରୋଜ କୁକ୍ରୋଜର ଅନ୍ୟ ନାଁ ହେଲା ଇକୁ ଶର୍କରା ଓକେ ଇମ୍ପୋର୍ଟାଣ୍ଟ ତା ଭୌତିକ ରାସାୟନିକ ଗୁଣ ଗୁଣ ଅନୁଯାୟୀ ପୁଷ୍ଟିସାରକୁ କେତେ ଭାଗରେ ବିରକ୍ତ କରାଯାଇଛି କ'ଣ କରାଯାଇଛି ତିନି ଭାଗରେ ବିଭକ୍ତ କରାଯାଇଛି ଓକେ ତିନି ଭାଗରେ ବିଭକ୍ତ କରାଯାଇଛି କ'ଣ କ'ଣ କହିପାରିବ ଗୋଟେ ହେଲା ସରଳ ପୁଷ୍ଟିସାର ସରଳ ପୁଷ୍ଟିସାର ସଂଯୁଗ୍ମିତ ପୁଷ୍ଟିସାର ସଂଯୁଗ୍ମିତ ପୁଷ୍ଟିସାର ଆଉ ଗୋଟେ ହେଲା ଉତ୍ପାଦିତ ପୁଷ୍ଟିସାର ଏଭଳି ଭାବେ ଆମେ ତିନି ଭାଗରେ ବିଭକ୍ତ ତ ଏଠି ଆମେ ଭୌତିକ ରାସାୟନିକ ଗୁଣ ଅନୁଯାୟୀ ତିନି ଭାରତ କଲେ ସରଳ ସଂଯୁମିତା ଓଡ଼ା ଉତ୍ପାଦିତ କେଉଁ ଆମିନୋ ଆସିଡ଼ ଦ୍ଵାରା ଶରୀର ଦ୍ଵାରା ସଂଶ୍ରୋଷିତ ହୋଇପାରେନି ଦେଖ ଆମ ଟୋଟାଲ ହେଲା ତେଇଶଟି ଆମିନୋ ତେଇଶଟି ଆମିନୋ ଆସିଡ଼ ଅଛି ସେଥିମଧ୍ୟରୁ ଆମ ଶରୀରରେ କିଛି ଜିନିଷ କିଛି ଆମିନୋ ଆସିଡ଼ ଅନ୍ୟ ଅଣପୁଷି ସାର ଜାତୀୟ ଖାଦ୍ୟରୁ ସଂଶୋଷିତ କରିଦିଏ ଆମ ଶରୀର ସେଇଟାକୁ କହିବା ଆମେ ପରିହାର୍ଯ୍ୟ ଆମିନୋ ଆସିଡ୍ ଆଉ ଯେଉଁଗୁଡ଼ିକ ସଂଶୋଷିତ କରିପାରେ ନାହିଁ ସେଇଟାକୁ କହିବା ଆମେ ଅପରିହାର୍ଯ୍ୟ ଆମିନୋଡ୍ ବୁଝିଗଲା ତାପରେ ନେକ୍ସଟ କ୍ୱଶ୍ଚନ ହେଲା ଏକ ଗ୍ରାମ ପୁଷ୍ଟିସାରରୁ ଶରୀରକୁ କେତେ କିଲୋ କ୍ୟାଲୋରି ଶକ୍ତି ମିଳିଥାଏ ଏକ ଗ୍ରାମ ପୁଷ୍ଟିସାରରୁ ଚାରି କିଲୋ କ୍ୟାଲୋରି ମିଳିଥାଏ କେତେ ମିଳିଥାଏ ଚାରି କିଲୋ କ୍ୟାଲୋରି ଶକ୍ତି ମିଳେ ପୁଷ୍ଟିସାର ଚାରି ଶ୍ଵେତସାରରୁ ଚାରି ସ୍ନେହ ସାରରୁ ନଅ କଣ ରହିବ ଉଭୟ କ୍ୟାଲୋରି ଆଉ ପୁଷ୍ଟିସାର ଅଭାବ ଦେଖ ଉଭୟ କ୍ୟାଲୋରି ଆଉ ପୁଷ୍ଟିସାର କେବଳ ପୁଷ୍ଟିସାର ଅଭାବରେ କ୍ୱାସୀୟକ ରୋଗ ହୁଏ କିନ୍ତୁ କ୍ୟାଲୋରି ଆଉ ପୁଷ୍ଟିସାର ଦୁଇଟା ଯାହା ଅଭାବ ଯଦି ହେଇଗଲା ତାହେଲେ ମାରାସମସ୍ ରୋଗ ହବ ବିଶେଷ କରି ଶିଶୁମାନଙ୍କ ଠାରେ ଏହା ଦେଖାଯାଇଥାଏ ডেছ কু কোষৰ শক্তি কেন্দ্ৰ কোৱা যায় মাইট্ৰিয়া কোষৰ শক্তি কেন্দ্ৰ কোৱা যায় লোহিত ৰক্তা লোহিত ৰক্তা ৰেড ব্লড আাইডে অন্য় কৰিথ্ৰোচাইট ডেছ আইৰন ৰ সৰ্বোত্তম আধাৰ কলিজা হল আইৰন ৰম আধাৰ মনে ৰখ কলিজা হব ঠিক আছে তাৰপৰা নেক্সট চল ରକ୍ତକୁ ଜମାଟୁ ବାନ୍ଧିବାରେ କେଉଁ ଜୀବ ସାର ସାହାଯ୍ୟ କରେ ରଖ ରକ୍ତ ଯେତେବେଳେ ହାତ କୌଣସି ଜାଗାରେ କଟିଗଲା ଓକେ ସେଠୁ ସାଙ୍ଗେ ସାଙ୍ଗେ ଉଁ କଣ ହେଇଯିବ ଆମ ଶରୀରରୁ ଗୋଟେ ଅଠା ଟାଇପ୍ର ଫ୍ୟୁବିନ ଯେନ୍ ଆସିକି ଅଟକେଇଦେବ ନା ତ ସେଇ କୋଉ ଜୀବ ସାର ପଚାରୁଛି ତ ଆନ୍ସର ହେବ ଭିଟାମିନ୍ ଏ ନହେଲେ କ୍ୟାଲସିୟମ୍ ବି ହେଇଥାନ୍ତା ହେଲା ଧାତୁ ସାର ପଚାରୁଥିଲେ କ୍ୟାଲସିୟମ୍ ହେଇଥାନ୍ତା ଠିକ ଅଛି କାହାକୁ କୋଷର ନିୟନ୍ତ୍ରଣ କକ୍ଷ କୁହାଯାଏ କୋଷର ନିୟନ୍ତ୍ରଣ କକ୍ଷ କିଏ କୋଷର ପୁରାପୁରୀ ମଝିରେ କିଏ ରହିଛି ନିୟନ୍ତ୍ରଣ କରୁଛି ଆମର ଦେଖ ପୁରାପୁରି ଇଏ ଗୋଟେ କୋଷ ହେଲା ତା ମଝିରେ ଯେଉଁଟା ରହିଥାଏ ନା ସେଇଟା କହିବା ଆମେ ନେଷ୍ଟି ଓକେ ଫସର ନିୟନ୍ତ୍ରଣ କକ୍ଷ ହଉଛି ନେଷ୍ଟି ଓକେ ତାପରେ ଡେସ୍ ଧାତୁ ସାର ଅଭାବରେ ଅଷ୍ଟ୍ରୋପେରୋସିସ୍ ହୁଏ ଦେଖ ଅଷ୍ଟ୍ରେରୋସିସ୍ ଆମର ଧାତୁ ସାର ପଚାରିଛି କୋଶ୍ଚିନ୍ ଦେଖ ଭଲ କ୍ୟାଲସିୟମ ହବ ନହେଲେ ଭିଟାମିନ ଡି ମଧ୍ୟ ହେଇଥାନ୍ତା ଜୀବ ସାର ପଚାରୁଥିଲେ ଭିଟାମିନ୍ ଡି ହେଇଥାନ୍ତା ଓକେ କ୍ୟାଲସିୟମ ଅଭାବରେ ଅଷ୍ଟ୍ରୋପେରୋସିସ୍ ରୋଗ ହୁଏ ବୁଝିଲା ଧନୁଶଙ୍କା ରୋଗରୁ କେଉଁ ଟିକା ଶିଶୁକୁ ରକ୍ଷା କରେ ଆମେ ଗୋଟେ ଟୀକା ପଡ଼ିଛେ ଡି ଟି ଟିପ୍ଟେରିଆ ପିଟୁଟସ୍ ଟିଟାନସ୍ ତିନିଟା ରୋଗ ପାଇଁ ଦିଆଯାଏ ତ ଟିଟାନସ ଟିଟାନସ ଯୋଉଟା ଓଡ଼ିଆଟା ହେଲା ତାର ଧନୁଷ୍କାର କୋଉଟା ହବ ଆସ ଡି ତାପରେ ଡେସ୍ ଦ୍ଵାରା ବସ୍ତ୍ରର ସୌନ୍ଦର୍ଯ୍ୟ ନଷ୍ଟ ହୁଏ ଦେଖ ସଫା କରିବା ଦ୍ଵାରା ସୌନ୍ଦର୍ଯ୍ୟ ବଢିବ ଓକେ ନୀଳ ଦ୍ଵାରା ସଫା ସୌନ୍ଦର୍ଯ୍ୟ ବଢିବ ଇସ୍ରି କଲେ ଆହୁରି ବଢେଇଲେ ଦେଖାଯିବ କିନ୍ତୁ ଦାଗ ଲାଗିଲା ମାନେ କଣ କପଡ଼ାର ବସ୍ତ୍ରର ସୌନ୍ଦର୍ଯ୍ୟ ନଷ୍ଟ ହେବ ବୁଝିପାରିଲ ତାପରେ ଯିବା ଯୌନ ପରିପକ୍ୱତା ଆରମ୍ଭ ହେବା ସମୟ ଠାରୁ ବୟପ୍ରାପ୍ତ ହବା ସମୟକୁ ଦେଖ ଚୌନ ପରିପ୍ରକ୍ୱତା ଆରମ୍ଭ ହେଲା ତାଠୁ ବୟପ୍ରାପ୍ତ ହବା ମାନେ ବୟସ୍କ ହବା ପାଇଁ ଯେତିକି ଦରକାର ଓକେ ବୟସ୍କ ହେଇଗଲା ତାହେଲେ ଏଇ ମଝି ଫିରଟାକୁ ଆମେ କଣ କହୁଛେ କିଶର ଅବସ୍ଥା କହୁଛେ ତାପରେ ଦେଶ ଦ୍ଵାରା ଆମର ପ୍ରକୃତ ଆୟର ପରିସର ବଢିଥାଏ ଦେଖ ପ୍ରକୃତ ଆୟ କୋଉଟା ଯୋଉ ଆୟକୁ ଆମେ କୌଣସି ଟଙ୍କା ଖର୍ଚ୍ଚ କରୁନେ କିନ୍ତୁ ମାନେ ଆମେ ଗୋଟେ ଜିନିଷ ସେଟାକୁ ଉପଭୋଗ କରୁଛେ ଯେମିତିକି ଏକ୍ଜାମ୍ପଲ ହେଲା কোশি জায়গার তুমি পার্ক আছে পার্ক আছে ওকে পার্ক যদি তুমি কোন কম তা কোন জায়গা বুলিয়া যাই থত তাহলে তুমি টঙ্কা খরচ হয়ে থান্ত কিন্তু যদি গভর্নমেন্ট পার্ক কো যাও সরকার দ্বারা বা তুমি এরিয়ার যে আছে পার্ক আছে সরকার দ্বারা গঠন করা যাই সেটি তুমি যাছ এঞ্জয় করছো সেই তুমি কিছি পয়সা দাও পড়নি কিন্তু তুমি এনজয় করুচ অর্থাৎ তুমি কিছি পয়সা সাহায্য মেডিকেল যাই থান্ত কৌশি গোটে রোগ হল সাংেসা তুম পাঁচশো হাজার টাকা নিয়ে যাই কিন্তু গভর্নমেন্ট মেডায়ে যাই ট্রিটমেন্ট করল

ସଞ୍ଚୟରୁ ଡାଇରେକ୍ଟ ପଇସା ଏଗୁଡ଼ିକ କୋଉ ଆୟରେ ଯିବ କହିପାରିବ ଏଗୁଡ଼ିକ ହେଲା ଆମର ଆର୍ଥିକ ଆୟରେ କେଉଁ ଜମା ସରକାରୀ କର୍ମଚାରୀଙ୍କ ପାଇଁ ବାଧ୍ୟତାମୂଳକ ଅଟେ ସାଧାରଣ ପ୍ରବିଷ୍ୟତ ନିଧି ଓକେ ଜିପିଏଫ ଯୋଉଟା କୁହାଯାଉଛି ସେଇଟା ସରକାରୀ କର୍ମଚାରୀଙ୍କ ପାଇଁ ବାଧ୍ୟତାମୂଳକ ତାପରେ ଅର୍ଥ ଏକ ଟେସ୍ ସାଧନ ଅର୍ଥ ଏକ ଭୌତିକ ସାଧନ ଅର୍ଥ ଏକ ଭୌତିକ ସାଧନ ଟେସ୍ ଜୀବସାରକୁ ସୂର୍ଯ୍ୟ କିରଣ ଜୀବସାର କୁହାଯାଏ ସୂର୍ଯ୍ୟ କିରଣ ଆମକୁ କୋଉ ଜୀବସାର ମିଳେ ଭିଟାମିନ୍ ଡି

কেউ রোগে এক প্রতেধক টিকা নুহে পচারছে তো আনসার হব কম হব পোলিও হব কন হব পোলিও হা কেক্ট আনসর তারপরে যা নেট ক্রিড রোগ কাহ কুয়া যায় থ্রি ডি রোগ অর্থাৎ ডিজিজ হুয়েটা ডিজ থ্রি ডিজিজেস তিনটা রোগ হুয়ে কাহ দ্বারা হুয়ে না পেলেগ্রা পেলেগ্রা দ্বারা হুম ওকে পেলেগ্রা কু থ্রি রোগ কুয়া যায় না অভাব বুঝি পেলেগ্রা কু থ্রি ডি রোগ কুয়া যায় অভাব ডেস রোগ

ଖମିର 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 ମାନେ କଣ ଇଂଲିଶରେ ସେଇଟା ହେଲା ଇଷ୍ଟ ହେଲା ତ ଜାଣିଥିବ ନା ଆମର ଯୋଉଟି କରାଯାଏ ତ ସେ ହେଲା ରାଇବୋଫ୍ଲୋବିନ ଆଧାର ରକ୍ତକୁ ଜମାଟ ବାନ୍ଧିବାରେ କେଉଁ ଜୀବ ସାର ସାହାଯ୍ୟ କରେ ଦେଖ ରକ୍ତକୁ ଜମାଟ ବାନ୍ଧିବାରେ ଧାତୁ ସାର ଯଦି ପଚାରିଥାନ୍ତା ତାହେଲେ କ୍ୟାଲସିୟମ କିନ୍ତୁ ନହେଲେ ଜୀବ ସାର ଯେହେତୁ ପଚାରୁଛି ଭିଟାମିନ୍ କେ ହବ ମାତୃଦ୍ଧରେ ଦେଶ ପ୍ରତିଶତ ପୁଷ୍ଟି ସାର ରହିଛି মাতৃ দুধ টু পরসে ওয়ান পয়েন্ট টু পরসে আমার কন থাকে কুশি সার থাকে তারপরে নেক্সট যা ডেস ঘন্টা অন্তরের শিশু কু খুয়া উচিত ওকে তিন ঘন্টা অন্তরের প্রতীতি অন্তরের ছুঁবা উচিত মাতৃস্থানু কোলস্ট্রম খেদিত হুয়ে দে ফাৰ্ট দিন ফাৰ্ট দিন আমাৰ কণ হৈ মাতৃস্থানি হলদি ৰংৰ ক্ষীৰ নিৰ্গত হুই তাক আমি পৰিশ্ৰম কৰি থওঁ ফাৰ্ষ্ট আনচৰটি হ'ব তো এই ভাৱে আমি পঁইত্ৰিছ টেশ্চন ৰ আনচৰ ডিছকচন কৰি চাৰিছে পুনি অলপ এতিয়া ইনফৰ্ম কৰিছে আশা কৰোঁ সমস্ত ভাল লাগি থল লাগিলে নিহাতি ভাৱে ভিডিঅ'টো লাইক কৰিব তাৰ তুমি কৰ জনা জনাওঁ এই চেনেল বিষয়ে এই होमसयस जो प्लेलीस्ट रिच्छी ना प्लेलिस्ट लिंक डिस्क्रिपशन अशी देदेवी दे। स्लेलीस्टर लिंकमध्ये तुम सागं शेअर कर ज्या फेवलेपरे या पूर्व जेती क्लास सब सगळ देखिपरे ओके ठीक थैंक यू